ଅଷ୍ଟପଞ୍ଚାଶତ ଅଧ୍ୟାୟ ଶତ୍ରୁ ରାଜାଙ୍କୁ ଯୁଦ୍ଧେ ଜିଣି ଦ୍ୱାରକା ନଗରେ ରୁକ୍ମିଣୀ ବିବାହ ଉତ୍ସବ ଯେ ମନ୍ତେ ବର୍ଣ୍ଣନ ଅଷ୍ଟପଞ୍ଚାଶତେ ଶ୍ରୀ ଶୁକ ଉବାଚ ଶୁକ କହନ୍ତି ରାଜା ଗେ ଏମନ୍ତ କହି ଚାରି ଦିଗେ ଯେ ଯାହା ବାହାନ ଆବରି ଅଙ୍ଗେ ସକଳେ ସେନା ଭରି ସମସ୍ତ ସୈନ୍ୟ ଆଗ କରି ଧାଇଁଲେ କରେ ଶସ୍ତ୍ର ଧରି ଡାକନ୍ତି ମାର ମାର ବାଣୀ ଯାଦବ ବଳ ତାହା ଶୁଣି ଥିଲେ ଯେ ରାମ କୃଷ୍ଣ ପାଖେ ଆବରି ରହିଲେ ସମ୍ମୁଖେ। କାଲି ଆମେ ପଢ଼ିଥିଲେ କେମିତି ପ୍ରଭୁ ରୁକ୍ମିଣୀକି ହରଣ କରିନେଲେ, ସେମାନେ ରାଜାମାନେ ସବୁ ଯୁଦ୍ଧ କଲେ କିନ୍ତୁ ଯାଦବ ବଳ ବିନାଶ ହେଲେ ନାହିଁ। ତଥାପି ସେମାନେ କହୁଛନ୍ତି ଡାକନ୍ତି ମାର ମାର ବାଣୀ ଯାଦବ ବଳ ତାହା ଶୁଣି, ଆଉ ଯେତିକି ଅଛନ୍ତି କହୁଛନ୍ତି ମାର ମାର ମାର। ହଁ, ସେ ଯାଦବ ବଳ କ'ଣ କଲେ, ରାମକୃଷ୍ଣଙ୍କ ପାଖକୁ ପଳେଇଲେ। କୋପେ କରନ୍ତି ଗୁଣ ଘୋଷ ଶବଦେ କମ୍ପେ ଦଶ ଦିଶ ଅଶ୍ୱକୁଞ୍ଜର ରଥେ ଥାଇ ନିଜ କୋଦଣ୍ଡେ ଗୁଣ ଦେଇ ସରବର ସା ମେଘ ପ୍ରାୟ ପଡ଼ଇ ଯାଦବଙ୍କ ଦେହେ। ଯାଦବଙ୍କ ଦେହରେ ସବୁ ସରବର୍ଷା କଲେ। ଗିରି ଶୃଙ୍ଗରେ ଜେନେ ଘନେ ବୃଷ୍ଟି କରନ୍ତି ଅବିଛନ୍ନେ ଜାଣ ବୃଷ୍ଟି ରୁକ୍ମିଣୀ ଦେଖି ଭୟ ଦୃଷ୍ଟି ଲଜ୍ଜାରେ ଜଡ଼ିତ ଲୋଚନ ଚାହିଁଲା କୃଷ୍ଣର ବଦନ ବାଣ ବରଷଣେ ଅନାଇ କମ୍ପଇ କୃଷ୍ଣ କୋଳେ ଥାଇ ହାସ ବଦନି ଭାବ ଗ୍ରାହୀ ବୋଲନ୍ତି କନ୍ୟା ମୁଖ ଚାହି। ଏ ଯୋଉ ବାଣ ବର୍ଷୁଛି ଯାଦବ ଉପରେ, ରୁକ୍ମିଣୀ ଏଣେ ଲଜ୍ଜା ପାଇଲେଣି, ମୋ ଲାଗି ଏତେ ଯୁଦ୍ଧ ହଉଛି। ହଁ, ପ୍ରଭୁ ଜାଣିପାରିଲେ ରୁକ୍ମିଣୀଙ୍କ ମନ ଟିକେ ଭୟ ହେଇଗଲାଣି, ମୋ ପାଇଁ ଏତେ ଯୁଦ୍ଧ ହଉଛି, ଏତେ ସୈନ୍ୟ ବି ମରିଗଲେଣି। ହଁ, କିମ୍ପା ସୁନ୍ଦରୀ ପାଉତ୍ରାସ ହେଳେ ତୋରି ପୁଜି ବେନାଶ। ପ୍ରଭୁ ରୁକ୍ମିଣୀ କି କହୁଛନ୍ତି ଯାଦବ ବଳ ଉପରେ ରାଜା ମାନେ ସବୁ ବାଣ ବର୍ଷା କରୁଛନ୍ତି, ପ୍ରଭୁ ନେଇଯାଉଛନ୍ତି ରୁକ୍ମିଣୀ କି ତ। ହଁ, ସେଇଠି ରୁକ୍ମିଣୀ ମନ ଦୁଃଖ କରୁଛନ୍ତି, ଲଜ୍ଜା ଟିକେ ହେଲା ରୁକ୍ମିଣୀ କି, ହେଲା ମୋ ପାଇଁ ଏତେ ସୈନ୍ୟ ମରିଯାଉଛନ୍ତି। ପ୍ରଭୁ ଜାଣିଲେ, ପ୍ରଭୁ ଜାଣିକିରି କହୁଛନ୍ତି କିମ୍ପା ସୁନ୍ଦରୀ ପାଉତ୍ରାସ ହେଳେ ତୋ ରିପୁ ଯିବେ ନାଶ, ତୋ ଶତ୍ରୁମାନେ ନିଶ୍ଚୟ ସବୁ ମରିବେ। ମୋ ବଳ ବୀର୍ଯ୍ୟ ଦେଖ ଏବେ ଅକ୍ଷୟ ଅତନ୍ତି ଯାଦବେ ଏମନ୍ତେ ବୋଲୁ ବୋଲୁ ଏମନ୍ତେ ବୋଲୁ ବୋଲୁ ଭାବେ ସଂଗ୍ରାମେ ଧାଇଁଲେ ଯାଦବେ। ହରି ହରି ବୋଲ। ଉନ ଷଷ୍ଠୀତମ ଅଧ୍ୟାୟ ପ୍ରଦ୍ୟୁମ୍ନ ଜନ୍ମାଦି ବୃତ୍ତାନ୍ତ ଅଣଷଠିରେ ପ୍ରକାଶିତ ଶ୍ରୀ ଶୁକ ଉବାଚ କହନ୍ତି ବ୍ୟାସଙ୍କର ଶିଷ୍ୟ କନ୍ଦର୍ପ ବାସୁଦେବ ଅଂଶ ପୂର୍ବେ ଦେବଙ୍କ କାର୍ଯ୍ୟ ଗଲା ଈଶ୍ୱର ତପ ଭଗ୍ନ କଲା ଘୋର ସମାଧି ଭଗ୍ନ କାଳେ କଠୋର ନୟନ ନଳେ ଶରୀର କଲା ଭସ୍ମ ଯୋଗ ତେଣୁ ସେ ବୋଲାଇ ଅନଙ୍ଗ କୃଷ୍ଣର ବୀର୍ଯ୍ୟ ଜାତ ହୋଇ ପୁଣ ପାଇଲା ନିଜ ଦେହି ତାହାର ପତ୍ନୀ ନାମ ରତୀ ମାୟା ସଂଯୋଗେ ମାୟାବତୀ। କନ୍ଦର୍ପ ଆଉ ତା ସ୍ତ୍ରୀ ନାଁ ହଉଛି ରତୀ। କନ୍ଦର୍ପ ରତୀ ତାଙ୍କ ବିଷୟଟା ଚାଲେ। କାମଦେବର ଭସ୍ମ କାଳେ ସମ୍ବର ନେଲା ତାକୁ ବଳେ ଅସୁର ଘରେ କାମ ସତୀ ମାୟା ମୋହନେ ମାୟାବତୀ ନିତେ କନ୍ୟାଏ ଜାତ କରେ ସମ୍ବର ତାକୁ ଭୋଗ କରେ ଦିନ ହରଇ ତାର ଘରେ ଏକଥା ଜାଣନ୍ତି ସଂସାରେ ଏମନ୍ତେ ଶୁଣ ନର ନାଥ ସମ୍ବର ପୁରେ ବ୍ରହ୍ମାସୁତ ରାତ୍ରେ ମିଳିଲେ ତାର ପାଶେ
କହନ୍ତି ସୁହୃଦ ବିଶ୍ୱାସେ, ବୋଲନ୍ତି ଅସୁରକୁ ଚାହିଁ, ନିଶ୍ଚିନ୍ତ ହେଉ କାହିଁ ପାଇଁ, କନ୍ଦର୍ପ ତୋର ବୈରୀ, ଆଜ ଜନ୍ମିଲା ଯଦୁପୁରୀ, ତୁ ଯାଇ ବେଗେ କର ନାଶ, ସେ ତୋର ମରଣେ ବିଶ୍ୱାସ, ନିଶ୍ଚେ ମରିବ ତାର ହସ୍ତେ, କହିଚ ଲିଲେ ଶୂନ୍ୟ ପଥେ, ନାରଦ ବଚନେ ଅସୁର ମିଳିଲା ଦ୍ୱାରକା ନଗର। ନାରଦ ତ ସବୁ ନାଟ କରନ୍ତି, ନାରଦ ଯାଇ ଶମ୍ବର ଅସୁରକୁ କହିଦେଲେ ଇଏ କନ୍ଦର୍ପ ଯଦୁପୁରରେ ଜନ୍ମ ହୋଇଛି, ହଁ ତୁ ଯାଇ ବେଗ କନ୍ଦର୍ପ ତୋର ବୈରୀ, ଆଜ ଜନ୍ମିଲା ଯଦୁପୁରୀ, ତୁ ଯାଇ ବେଗେ କର ନାଶ, ସେ ତୋର ମରଣେ ବିଶ୍ୱାସ, ତୁ ଯାଇକିରି ସେ କନ୍ଦର୍ପକୁ ନାଶ କର। ସେ ଯେଉଁ ଅସୁରକୁ ଶମ୍ବରକୁ କହିଲେ, ନାରଦ ବଚନେ ଅସୁର ମିଳିଲା ଦ୍ୱାରକା ନଗର, କୃଷ୍ଣର ଅନ୍ତ ପୁରେ ଯାଇ, ଜହି ରୁକ୍ମିଣୀ ଚନ୍ତି ଶୋଇ, ବସିଲା ମାୟା ରୂପ ଧରି, ସୁତିକା ଘର ପୁତ୍ର ଆଣି। ସେ ଯେଉଁ ଅସୁର କ'ଣ କଲା, କୃଷ୍ଣଙ୍କ ଘରେ ଯାଇ ପହଞ୍ଚିଲା, ରୁକ୍ମିଣୀ ଶୋଇଛନ୍ତି, ସୁତିକା, ମାଉସୀ ଜାଣିଥିବେ ସୁତିକା ଯେଉଁ କହନ୍ତି ଆମର ଏନ୍ତୁଡ଼ି, ଛୁତିକିଆ ସେଇଟାକୁ କହନ୍ତି, ଏନ୍ତୁଡ଼ି ଶାଳ ଯେଉଁ ହୁଏ ସବୁ ସେମିତି ବି ସବୁ ବିଧିବିଧାନ ବି ହଉଛି। ପଶିଲା ମାୟା ରୂପ ଧରି ସୁତିକା ଘରୁ ପୁତ୍ର ହରି, ହଁ ସେ ପୁଅଟିକି ସେଇ ଘରୁ ନେଇ ଆସିଲା କିଏ ଅସୁର। ଗଗନ ମାର୍ଗେ ଘେନି ଯାନ୍ତେ, ମନେ ଭାଳ ଇ ଶୂନ୍ୟ ପଥେ, ଏ ଯେବେ ମୋହର ବୈରି, ମୁଁ କିମ୍ପା ୟାକୁ କୋଳେ ଧରି। ଗଗନ ମାର୍ଗରେ ଅସୁର ସେ ପୁଅଟିକି କନ୍ଦର୍ପକୁ ନେଇକି ଆସୁଛି, ଆସିକି ଭାବୁଛି ମୁଁ ଆକୁ ଧରିକି କାହିଁ ନେବି, ଇଏ ତ ମୋର ଶତ୍ରୁ ନା, ଇଏ ମୋର ଶତ୍ରୁ, ନାରଦ କହିଛନ୍ତି ସେ ତୋର ଶତ୍ରୁ, ତୁ ତାକୁ ମାର, ହଁ ମୁଁ କିମ୍ପା ୟାକୁ କୋଳେ ଧରି, ଏ ଯେ ମୋହର ବୈରି, ମୋର ଶତ୍ରୁ ଇଏ, ମୁଁ ଆକୁ କୋଳେରେ ନେଇକି କାହିଁ ଆକାଶ ମାର୍ଗରେ ଯିବି। ସେ ଅସୁର ଭାବୁଛି, ଏମନ୍ତ ମନେ ବିଚାରିଲା, ସମୁଦ୍ର ଜଳେ ପକାଇଲା, ଏଇଆ ଭାବିକିରି ସେ ଛୁଆଟିକି କ'ଣ କଲା, ସମୁଦ୍ର ଜଳରେ ପକେଇଦେଲା ସେ ଅସୁର। ଆହାର ବୋଲି ଭାବି ମନେ, ରାଘବ ଗିଳିଲା ତକ୍ଷଣେ। ରାଘବ ହଉଛି ବାଳିଆ ଜାତିତ ବୃହତ୍କା ସାମୁଦ୍ରିକ ମତ୍ସ୍ୟ, ମାଛ, ବଡ଼ ମାଛ, ସିଏ ତାକୁ କ'ଣ କଲା, ଆହାର ବୋଲି ଭାବି ମାନେ ମାଛ ଭାବିଲା ଇଏ ଗୋଟେ ମୋର ଆହାର, ହଁ ଛୋଟ ପିଲାଟେ, ସିଏ ଭାବିଲା ଇଏ ମୋର ଆହାର, ଗିଳିଦେଲା। କୃଷ୍ଣର ବଳ ବୀର୍ଯ୍ୟ ଯୋଗେ, ଭସ୍ମ ନୋହିଲା ମୀନ ଗର୍ଭେ, ବାସ ଆଉ ସେ ମୀନ କର୍ମର ଅବଳେ, ପଡ଼ିଲା କୈବର୍ତ୍ତ ଜାଲେ। ସେଇ ଯୋଉ ମାଛ ଗିଳିଥିଲା ସିଏ ଯାଇକିରି ଗୋଟେ କେଉଟର ଜାଲେରେ ସେ ମାଛଟି ପଡ଼ିଲା, ହଁ ଧୈଧିବର ଗଣେ ତାହା ପାଇ, ଶମ୍ବର ପୁରେ ଦେଲେ ନେଇ। ଏ ଧୀବର କ'ଣ କଲେ, ମାଛ ଯିଏ ଧରନ୍ତି, ହଁ କେଉଟ, ସିଏ କ'ଣ କଲେ, ଶମ୍ବର ପୁରେ ନେଇକିରି ତାକୁ ଦେଲେ। ଶମ୍ବର ମୀନ ଦେଖି ହସି, ସେବକେ ବୋଲଇ ବିଶ୍ୱାସୀ, ରଥିର ପାସେ ନେଇ ଦିଅ, ରନ୍ଧନ କର ବୋଲି କହ। ଏ ଯେଉଁ ଶମ୍ବର ପୁର ସେଇଠି ନେଇକିରି ସେ କହିଲା, ଏ ରତି ଥିଲା ସେଠି, କହିଲେ ଆକୁ ନେଇକି ରତିକି ଦିଅ, ସିଏ ତାକୁ ରୋଷେଇ କରିବ, ବୁଝିଲ, ରନ୍ଧନ କର ବୋଲି କୁହ, ରତିର ପାସେ ନେଇ ଦିଅ। ତକ୍ଷଣେ ମୀନ ଘେନି କରେ, ସେବକ ମିଳିଲେ ଭିତରେ, ମୀନ କାଟନ୍ତେ ସୁପକାରେ, ବାଳକେ ଦେଖିଲେ ଉଦରେ। ହଁ ଯେମିତି ସୁପକାର କିଏ, ସୁପକାର ମାନେ ରୋଷେଇ କରନ୍ତି, ସେମାନେ କାଟିବେ ମାଛଟିକି, ଯେମିତି କାଟିଦେଲେ ଦେଖିଲେ ସେ ମାଛ ପେଟ ଭିତରେ ଗୋଟେ ବାଳକ ଅଛି, ଗିଳି ଦେଇଛି ବାଳିଆ ମାଛ, ହଁ
ମିଳିଲା। ତକ୍ଷଣେ ପୁତ୍ର କୋଳେ ନେଇ ଶମ୍ବର ଆଗରେ ଦେଖାଇ, ଶମ୍ବର ଆଗରେ ସେ ପୁଅଟିକୁ ନେଇକିରି ଦେଖେଇଲେ। ଦେଖି ସାନନ୍ଦ ମହାସୁର ବୋଲଇ ଶୁଣ ସୁପକାର, ଦଇବେ ପୁତ୍ର ମୋର ନାହିଁ ରତି ସମୀପେ ଦିଅ ନେଇ। ଯୋଗକୁ ମୋର ତ ପୁଅଟିଏ ନାହିଁ, ହଁ ଆକୁ ରତି ପାଖରେ ନେଇକି ଦିଅ। ହଁ ହଁ ପେଟରେ ବା ଏବା କୃଷ୍ଣର ବଳ ବୀର୍ଯ୍ୟ ଯୋଗେ ଭସ୍ମ ନହିଲା ମୀନ ଗର୍ବେ। ପ୍ରଭୁଙ୍କର ବୀର୍ଯ୍ୟ ଅଛି ବଳ, ପ୍ରଭୁଙ୍କ ପୁଅ ସିଏ କୋଉଠି ଭସ୍ମ ହବ? ଏ ମୋର ହୋଇବ କୁମର ତକ୍ଷଣେ ଗଲେ ସୁପକାର, ପଳେଇଲେ ରତିର କୋଳେ ନେଇ ଦେଲେ ଭୂମାତା ସମ୍ଭାଳ ବୋଇଲେ। ଦେଖି ସାନନ୍ଦ ମାୟାବତୀ ପୁତ୍ର ପାଳନେ ଦେଲା ମତି, ପାଳିଲା ପୁଟି। ଦିନକୁ ଦିନ କୃଷ୍ଣ ବୀର୍ଯ୍ୟ ବଢ଼ଇ ଅପ୍ରମିତ ତେଜ, ଏମନ୍ତେ ଗଲା କେତେ ଦିନ ମିଳିଲେ ବ୍ରହ୍ମାଙ୍କ ନନ୍ଦନ। ଆସି ପହଞ୍ଚିଗଲେ ନାରଦ ପୁଣି ସେଠି। ହଁ ଅସୁର ଅନ୍ତପୁରେ ପଶି ରତିକି କହିଲେ ବିଶ୍ୱାସୀ, ଆଦି କାରଣ କଥା କହି ବୋଇଲେ ତୋର ସ୍ୱାମୀ ଏହି। ନାରଦ ସବୁ ତ ନଟଖଟ ଲଗାନ୍ତି ନା, ସିଏ ନାରଦ ସବୁ ଜାଣନ୍ତି, ସେଥିପାଇଁ ସବୁ କଥାରେ ନାରଦ, ନହେଲେ କିଛି ହେଇପାରିବନି। କଂସକୁ ଉଚ୍ଚାଟ କରିଦେଲେ ସେଇ ନାରଦ, ଆରେ ତୁ ଦେବକୀରେ ଯୋଉ ପ୍ରଥମ ପୁଅ ଛାଡ଼ିଦେଲୁ ଆଠ ବୋଲି ନୁହଁ ଭାବିଲୁ, କିନ୍ତୁ ଯଦି ସେ ଆଠ ଆଗେ ଜନ୍ମ ହେଇଥିବ ତୁ କେମିତି ଜାଣିଲୁ କେମିତି ଛାଡ଼ିଲୁ? କଂସ ଯାଇ ମାରିଲା ନା। ହଁ ନାରଦ ସବୁଥିରେ ଆରମ୍ଭ କରନ୍ତି। ତେଣୁ ରଚିକି କହିଲେ ବିଶ୍ୱାସୀ, ଅସୁର ଅନ୍ତପୁରେ ପଶି ଆଦି କାରଣ କଥା କହି ବୋଇଲେ ତୋର ସ୍ୱାମୀ ଏହି, ହେଲା କହିଲେ ଏଇ ତୋ ସ୍ୱାମୀ। ନାରଦ ଆସି କହିଲେ ରତିକି, ଅନଙ୍ଗ କୃଷ୍ଣ ବୀର୍ଯ୍ୟ ଜାତ ସୁତିକା ଘରୁ ଏ ଦଇତ, ସବୁ ସତ କଥା ବି କହିଦିଅନ୍ତି। କ'ଣ କହିଲେ, ସୁତିକା ଘରୁ ଏନ୍ତୁଡ଼ି ଶାଳାରୁ ଏଇ ଯୋଉ ଅସୁର ନେଇଯାଇଛି ଏ ଛୁଆଟିକୁ। ହରିଆଣନ୍ତେ ବାହୁ ବଳେ ରଥୁ ଫିଙ୍ଗିଲା ସିନ୍ଧୁ ତଳେ, ରଥରୁ ଫୋପାଡ଼ିଦେଲା ସମୁଦ୍ରକୁ। ଆହାର ପ୍ରାୟ ମଣି ମୀନ ଗିଳିଲା କୃଷ୍ଣର ନନ୍ଦନ, ପ୍ରଦ୍ୟୁମ୍ନ କୃଷ୍ଣଙ୍କର ପୁଅ। ସେ ମୀନ ବନ୍ଦୀ ମହାଜାଲେ ଦଇବ ଦେଲା ତୋତେ ଭଲେ, ଦଇବ ଯୋଗୁ ସେ ଆସିକି କନ୍ଦର୍ପ ତୋ ପାଖରେ ମିଳିଲା। ଏହାକୁ ପାଳ ଚିତ ଦେଇ ଶମ୍ବର ସଂହାରିବ ଏହି, ବିମାନେ ତୋତେ କୋଳ କରି ପଶିବ ଦ୍ୱାରକା ନଗରୀ। ଲଭିଲୁ ତୋର ନିଜ କାନ୍ତ କହି ଚଳିଲେ ବ୍ରହ୍ମାସୁତ। ନାରଦ କହିଲେ ଇଏ ତୋର ସ୍ୱାମୀ, ତତେ ନେଇକି ପଳେଇବ ଦ୍ୱାରକା, ତୁ ଆକୁ ସମ୍ଭାଳିକି ରଖ, ହଁ ବଡ଼ କର। ସେ କାମ ନାରୀ ମାୟାବତୀ ସ୍ୱାମୀ ସଙ୍ଗମେ ମନେ ଚିନ୍ତି, ଅସୁର ବୋଲେ ପାକ ଶାଳେ ବସଇ ସୁପକାର ମେଳେ। ରନ୍ଧନ କରି ସଡ଼ରସ ଅସୁର ମନ କରେ ତୋଷ, ଏମନ୍ତେ ଶୁଣ ନରନାଥ ଦିନକୁ ଦିନ କୃଷ୍ଣ ସୁତ। ଶୁକୁଳ ଶୁକଳ ପକ୍ଷେ ଚନ୍ଦ୍ର ଜେନେ ତେଜେ ବଡ଼ଇ ଦିନେ ଦିନେ। ସେ ପ୍ରଭୁଙ୍କର ପୁଅ, ହଁ ଶୁକ୍ଳ ପକ୍ଷରେ ଆମର ଚନ୍ଦ୍ର କ'ଣ ଦିନକୁ ଦିନକୁ ଶୀଘ୍ର ଶୀଘ୍ର ବଡ଼ ହେଇଯାଆନ୍ତି, ସେମିତି ଇଏ ପୁଅଟି କ'ଣ ହେଉଛି ନା ଶୀଘ୍ର ଶୀଘ୍ର ବଡ଼ ହେଇଯାଉଛି। ନିଜ ସ୍ୱାମୀ କି ଶିଶୁ ଦେଖି ସ୍ନେହେ ପାଳଇ ଶଶିମୁଖୀ, ଅଳପ ଦିନେ ଯୁବା ମୋ ଦେହ ଦେଖି କାମିନୀ ଗଣେ ମୋହ। ଅଳ୍ପ ଦିନରେ ପୁଅଟି ଯୁବକ ହେଇଗଲା, ପ୍ରଭୁଙ୍କର ପୁଅ ନା। ଭସ୍ମ ଅଙ୍କୁର ସେ ମଦନ ବିଶେଷ କୃଷ୍ଣର ନନ୍ଦନ, ହରି ହରି ବୋଲ, ବିଶେଷ କରି ପ୍ରଭୁଙ୍କର ପୁଅ। ଲୋଚନେ ଦିଶେ ପଦ୍ମ ତେଜ ଲମ୍ବ ସୁନ୍ଦର ବେନି ଭୁଜ, ଅତି ସୁନ୍ଦର ରୂପ ଦେଖି
ଅଳପ ହସେ ଶଶୀ ମୁଖୀ, ପନ୍ଦରପ ଠୁ ସୁନ୍ଦର ଆଉ କେହି ନାହିଁ। ପନ୍ଦରପ ବାଣ ଯୋଉ ହଁ ସୁନ୍ଦର ଦେଖିଲେ ସମସ୍ତେ ଆଟ୍ରାକ୍ସନ ହୁଅନ୍ତି, ସେ ହଉଛି କନ୍ଦରପର ବାଣ, ବୁଝିଲ? ହଁ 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 ବାସ କଟାକ୍ଷ ନଏ ନଏ ଅନାଇ, ଭାବେ କାମିନୀ ପ୍ରାୟ ହୋଇ, ମିଳିଲା କୃଷ୍ଣ ସୁତ ପାସେ, ସକାମେ ରଥି ରଙ୍ଗ ଆସେ, ଦେଖି ତାହାର ବିପରୀତ ଭୟେ ବୋଲଇ କୃଷ୍ଣ ସୁତ। ସିଏ ପୁଅ ପ୍ରଦ୍ୟୁମ୍ନ ଡରିଗଲେଣି, ହଁ ସିଏ ତ ଏସବୁ କିଛି କଥା ଜାଣିନାହାନ୍ତି। ନାରଦ କାହାକୁ ରତିକି କହିଛନ୍ତି, ସିଏ ତୋର ସ୍ୱାମୀ, ସିଏ ସେଥିପାଇଁ ପ୍ରଦ୍ୟୁମ୍ନ ପାଖକୁ ଆସୁଛି। ପ୍ରଦ୍ୟୁମ୍ନ ଭୟ କଲେଣି, ଇଏ କଣ? ସମ୍ଭ୍ରମେ ତାର ମୁଖ ଚାହିଁ, ବୋଲଇ ଶିରେ କର ଦେଇ, ତୁ ଯେ ମୋହର ନିଜ ମାତ, ଏବେ ଦେଖିଲି ବିପରୀତ। ପ୍ରଦ୍ୟୁମ୍ନ କହୁଛନ୍ତି, ଇଏ ତ ମତେ ପାଳୁଥିଲେ ମୋ ମା ନା, ଆଉ ମୁଁ ଏ ବିପରୀତ କଥା କଣ ଦେଖୁଛି? ହଁ ବାସ ବାସ କିନ୍ତୁ ନାରଦ କହିଛନ୍ତି, ରତିକି ନାରଦ କହିଛନ୍ତି ନା ତୋର ସ୍ୱାମୀ ଇଏ ବୋଲି, କିନ୍ତୁ କନ୍ଦର୍ପ ଜାଣିନାହାନ୍ତି ନା ଏସବୁ କଥା। ତୁଜେ ମୋହର ନିଜ ମାତ, ଏବେ ଦେଖିଲି ବିପରୀତ। ହଁ ମାତାର ସ୍ନେହ ଦୂର କରି, କାମିନୀ ଭାବକୁ ଆଚରି, ଶୁଣି ବୋଲଇ ମାୟାବତୀ, ତୁ ନାଥ ମୋର ନିଜ ପତି। ଏଇଠି କନ୍ଦର୍ପକୁ ରତି କହିଲେ, କନ୍ଦର୍ପକୁ ରତି କହିଲେ, ହଁ ହଁ କନ୍ଦର୍ପକୁ ରତି କହିଲେ, କହିଲେ ତମେ ମୋର ସ୍ୱାମୀ। ରୁଦ୍ର ନୟନେ ଭସ୍ମ ହୋଇ, ଅନଙ୍ଗ ନାମ ତୁ ଯେ ବହି, କେତେ ହେ କାଳେ ନିଜ ତେଜେ, ଜାତ ହୋଇଲୁ କୃଷ୍ଣ ବିଜେ। ହଁ ଭସ୍ମ ହେଇଥିଲେ କିଏ? କନ୍ଦର୍ପ, ପ୍ରଭୁ ଶଙ୍କରଙ୍କର ତ୍ରିନୟନରେ ଭସ୍ମ ହେଇଯାଇଥିଲେ କନ୍ଦର୍ପ। ପ୍ରଭୁଙ୍କୁ ବାଣ ମାରିବାକୁ ଯାଇଥିଲେ, ପ୍ରଭୁଙ୍କୁ ବାଣ ମାରିପାରିବ? ଭସ୍ମ କରିଦେଲେ। ବାସ ରୁଦ୍ର ନୟନେ ଭସ୍ମ ହୋଇ, ଅନଙ୍ଗ ନାମ ତୁଜେ ବହି, କେତେ କାଳେ ନିଜ ତେଜେ, ଜାତ ହୋଇଲୁ କୃଷ୍ଣ ବିଜେ। ତାପରେ ଭଗବାନଙ୍କର ପୁଅ ହେଇକିରି ଜନ୍ମ ହେଲା। ନାରଦ ମୁଖୁ ତୋର ବାଣୀ, ନିଜ ମରଣ ତଥ୍ୟ ଶୁଣି, ମାୟା ଅସୁର ବେଗେ ଗଲା, ଦ୍ୱାରକା ନଗରେ ମିଳିଲା, ସୁତିକା ଘରୁ ତୋତେ ଆଣି, ଆତ୍ମାର ରିପୁ ପ୍ରାୟ ମଣି, ଲବଣ ଜଳେ ପକାଇଲା, ତୋ ଦେହ ମୀନ ଗିଳିଥିଲା, ସେ ମୀନ ଅସୁର ନିକଟେ ଧୀବର ଆଣିଦେଲା ଭେଟେ। ସବୁ କଥା କହୁଛି, କେମିତି ମାଛ ଗିଳି ଦେଇଥିଲା, କେଉଁଠୁ ଆଣିଦେଲା, ଶୁଆର ଆଣି ପାକ ଶାଳେ, ଶସ୍ତ୍ରେ ଥେଲା ଯେତେବେଳେ, ଶୁଆର ଯିଏ ରୋଷେଇ କରନ୍ତି ନା, ମୀନ ଉଦରୁ ତୋତେ ପାଇ, ପାଳ ସ୍ନେହ ଭରେ ମୁହିଁ, ନାରଦ କହିଗଲେ ଏବେ, ତେଣୁ ଭଜଇ ପତି ଭାବେ। ସେଇଥିପାଇଁ ସ୍ୱାମୀ ବୋଲିକି ନାରଦ ମତେ କହିଲେ, ହଁ କିନ୍ତୁ କନ୍ଦର୍ପ ଜାଣିନଥିଲେ, କନ୍ଦର୍ପକୁ ଏଇ କଥା କହିଲେ। ମୋହର ନିଜ ନାମ ରତି, ମାୟା ବିଚାରେ ମାୟାବତୀ। ଏଇଠି କହିଲେ, ମୋ ନାଁ ହଉଛି ରତି, କିନ୍ତୁ ମୁଁ ମାୟାବତୀ ହେଇକିରି ଏଠି ଅଛି ଅସୁର ପାଖରେ। ହଁ ମାୟାରେ ବଞ୍ଚାଇ ଅସୁର, ବସଇ ଅସୁର ନଗର। କହିଲେ ମାୟାବତୀ ଯିଏ ରତି, ସିଏ ଦୁର୍ଜୟ ରିପୁ ଏ ତୋହର, ଏହାର ପ୍ରାଣ ବେଗେ ହର, ଏହାର ପ୍ରାଣକୁ ବେଗେ ନଷ୍ଟ କର। ଅନେକ ମାୟା ଶସ୍ତ୍ର ଜାଣେ, ଦେବେ ଡରନ୍ତି ଆକୁରଣେ। ଏଇ ଯୋଉ ଅସୁର ମତେ ରଖିଛି, ସେ ବହୁତ ମାୟା ଜାଣେ, ସମ୍ବର ଅସୁର ବହୁତ ମାୟା ଜାଣେ। ହଁ ଦେବତା ମାନେ ଆକୁ ଡରନ୍ତି, ରତି କହିଦେଉଛନ୍ତି ଭିତରେ, ଯେମିତି ରାବଣ କ'ଣ ସହଜରେ ମରିଥାନ୍ତା, ବିଭୀଷଣ ନ କହିଥିଲେ, କହିଲ ହଁ ଘର ଭେଦି ଇଏ ସବୁ ଜାଣିଛି ନା, ରତି ରହିକିରି ଅସୁର ପାଖରେ। ହଁ ମୋହର ମାୟା ଅଛି ଯେତେ,
ଅସୁର ନ ଜାଣ ଇତେ ମାୟା ମୋହନ ଶସ୍ତ୍ର ଭେଦ ବେଗେ ଏହାର ଶିର ଛେଦ ବିମାନେ ବସି ନାଥ ଏବେ ଚାଲ ଚାଲ ଦ୍ୱାରକା ଯିବା ବେଗେ ହରି ହରି ବୋଲ କହିଲେ ଆକୁ ଏ ଅସୁରକୁ ମାରିଦିଅ ମାୟା ମୋହନ ଶସ୍ତ୍ର ମାୟାମୋହନ ଶସ୍ତ୍ର ମାରି ଏ ଅସୁରକୁ ମାରିଦିଅ ଆମେ ଦ୍ୱାରକା ନଗର ପୁରକୁ ପଳେଇବା ତୋର ଜନନୀ ଚନ୍ଦ୍ରମୁଖୀ ରୁକ୍ମିଣୀ ଦେବୀ ବଡ ଦୁଃଖୀ କହୁଛନ୍ତି ରତି ତମ ମା ବହୁତ ମନ ଦୁଃଖରେ ଅଛନ୍ତି ଏନ୍ତୁଡ଼ି ଶାଳାରୁ ଛୁଆଟାକୁ ନେଇ ଆସିଛି ତା ମା ମନ ଦୁଃଖ ନ ହବ ସେଇଆ କହୁଛନ୍ତି ଉଦରେ ବହି ଦଶ ମାସ ପ୍ରସବି ହୋଇଲା ନିରାଶରେ ବୋଲ ସ୍କୁରରି ପ୍ରାୟ ପୁତ୍ର ଶୋକେ ଦିନ ବଞ୍ଚଇ ଅତି ଦୁଃଖେ ଆକୁଳ ପୁତ୍ର ଶୋକେ ଦେହି ମୃତ ବସ୍ଚିକା ପ୍ରାୟ ହୋଇ ଏମନ୍ତ କହି ତାର ପାଶେ ମୋହନ ବିଦ୍ୟା ଦେଲା ତୋଷେ ସକଳ ମାୟା ଯେତେ ଜାଣି କହିଲା ସ୍ୱାମୀ ଭାବ ଘେନି ଏ କନ୍ଦର୍ପକୁ ସବୁ କଥା ରତି କହିଦେଲେ ସେ ସବୁ ମାୟା ଜିନିଷ କହିଦେଲେ କୃଷ୍ଣ ନନ୍ଦନ ଶୁଣି ତାହା ଅଭ୍ୟାସ କଲା ସର୍ବ ମାୟା ଇଏ ତ ଜାଣିନାହାନ୍ତି ନା ମାୟା ସବୁ କିଏ କନ୍ଦର୍ପ ରତି ଯେମିତି କହିଲେ ସେ ମାୟା ଜିନିଷ ଗୁଡ଼ା ଇଏ ଅଭ୍ୟାସ କଲେ ଏମନ୍ତେ ଏମନ୍ତେ ପାହିଲା ରଜନୀ କନ୍ଦର୍ପ କରେ ଗଦା ଘେନି ସମ୍ବର ସଭା ତଳେ ମିଳି ଯୁଦ୍ଧ ଡାକି ମହାବଳୀ ଅନେକ ନିନ୍ଦା ବାକ୍ୟ ମତ କହନ୍ତେ କଳି ହେଲା ଜାତ ଦି ଜଣ ଭିତରେ କଳି ଆରମ୍ଭ ହେଲା କନ୍ଦର୍ପ ଆଉ ସମ୍ବର ଅସୁର ଅତି ନିନ୍ଦିତ କଥା ଶୁଣି ବେଗେ ଉଠିଲା ଶିର ଝୁଣି ସମ୍ବର କହେ ବଳ ଦର୍ପେ ପାଦ ପ୍ରହାରେ ଜେନେ ସର୍ପେ ବଜ୍ର ସମାନ ଗଦା କର ସମ୍ବର ହୋଇଲା ବାହାର ସମ୍ବର କ'ଣ କଲା ତା ଗଦାକୁ ଧରିକିରି ବାହାର ହେଲା ଯୁଦ୍ଧ କରିବ ରୋଷେ ଲୋଚନ ତମ୍ବା ପ୍ରାୟ ପିଟିଲା ପ୍ରଦ୍ୟୁମ୍ନର ଦେହ ପ୍ରଦ୍ୟୁମ୍ନର ଦେହ ଉପରେ ସେ ଗଦାକୁ ବାଡ଼େଇଲା ଅସୁର କୋପେ ଛାଡ଼ିଲା ମହାରଡି ଯେ ଶନି ବଜ୍ର ଘଡ଼ଘଡ଼ି କୃଷ୍ଣ ନନ୍ଦନ ଗଦା ବେଗେ କୋପେ ବୁଲାଇ ଦଶ ଦିଏ ସମ୍ବର ଗଦା କଲା ଚୁର କୋପେ ଡାକିଲା ମହାବୀର କନ୍ଦର୍ପ କରେ ଗଦା ଦେଖି ଅସୁର ସମର୍ପ ଉପେକି କନ୍ଦର୍ପ ଯେମିତି ଧରିଲେ ଅସୁର ଡରିଗଲା ଗଗନ ମାର୍ଗେ ଆଶ୍ରେ କରି ଅନେକ ମାୟା ଶସ୍ତ୍ର ଧରି ସରବର ସା ମହାଘୋର କଲା କ ମାୟା ବି ଅସୁର ଅସୁର ଆଉ ଛାଡ଼ିଲାନି ସିଏ ବି ମାୟା କଲା ବାଣ ବର ସେ ପୀଡ଼ା ପାଇ କନ୍ଦର୍ପ ଚଉଦିଗେ ଚାହିଁ ନିଜ ମୋହିନୀ ମାୟା ସତ୍ଵ ସମ୍ବର ମାୟା କଲା ହତ କନ୍ଦର୍ପ ବି ସେ ସମ୍ବର ମାୟାକୁ ନଷ୍ଟ କରିଦେଲା ଶୁଣି ଅସୁର ଶୂନ୍ୟ ଦେହି ପ୍ରକାଶ କଲା ସମ୍ବର ମାୟା କଲା ହତ ଶୁଣି ଅସୁର ନିଜ ମୋହିନୀ ମାୟା ସତ୍ଵ ସମ୍ବର କଲା ସମ୍ବର ମାୟା କଲା ହତ ଶୁଣି ଅସୁର ଶୂନ୍ୟ ଦେହି ପ୍ରକାଶ କଲା ନାନା ମାଇ ପିଶାଚ ଗନ୍ଧର୍ବ ଗିଭକ ରାକ୍ଷସ ଉରଗ ଶୋଷକ ଶତ ସହସ୍ର ଅପ୍ରମିତ ଯୁଦ୍ଧରେ ପ୍ରକାଶେ ଦୈତ ଦୈତ ହେଉଛି ଅସୁର ଅସୁର ବହୁତ ମାୟାବୀ ମାନେ ବହୁତ ମାୟା କରିକି ଜିତି ଯାଆନ୍ତି ଆଉ ବଳ ବି ତାଙ୍କର ବେଶୀ ଅସୁର ମାନଙ୍କର ବଳ ବେଶୀ ସକଳ ମାୟା କୃଷ୍ଣ ସୁତ ନିଜ ମାୟାରେ କଲେ କଲା ହତ ପ୍ରଦ୍ୟୁମ୍ନ ସବୁଯାକ ମାୟା କାଟିଦେଲା ପ୍ରଭୁଙ୍କର ପୁଅ ନିଜ ଖଡ଼ଗ କରେ ଧରି ପ୍ରଦ୍ୟୁମ୍ନ ଗଗନେ ସଞ୍ଚରି ସମ୍ବର ଶିର ବାମ କରେ ଧରି କାଟିଲା କୋପ ଘରେ କ'ଣ କଲେ ଗଗନେ ସଞ୍ଚରି ସମ୍ବର ଶିର ବାମ କରେ ବାମ କରକୁ ସମ୍ବରର ମୁଣ୍ଡକୁ ଧରି ଧରି କାଟିଲା କୋପ ଘରେ କିଏ ପ୍ରଦ୍ୟୁମ୍ନ କାଟିଲା ମୁଣ୍ଡ ପଡ଼ିଲା ଭୂମି ତଳେ ସୁନ୍ଦର କିରୀଟ କୁଣ୍ଡଳେ ତମ୍ବାର ପ୍ରାୟ ଦାଢ଼ି ମୁଖେ ଦେଖନ୍ତି ସ୍ୱର୍ଗେ ଦେବଲୋକେ ଆନନ୍ଦେ କୁସୁମ ବରସି କାମ ବିଜୟ ପରସଂସି ସମସ୍ତେ କୁସୁମ
ବର୍ଷିଲେ ଦେବତା ମାନେ ଉପରେ। ଅସୁର ମାରି କୃଷ୍ଣ ବଳା ସୁବର୍ଣ୍ଣ ରଥେ ବିଜେ କଲା କୋଳେ ବସାଇ ମାୟାବତୀ ବେଗେ ଚଳିଲା ଦ୍ୱାରାବତୀ। ହରି ହରି ବୋଲ। ସମ୍ବର ଅସୁରକୁ ମାରି ପ୍ରଦ୍ୟୁମ୍ନ ରତି ଦିଜଣ ଯାକ ଗଗନ ମାର୍ଗରେ ଦ୍ୱାରକାପୁରକୁ ଗଲେ। ଗଗନ ମାର୍ଗେ କୃଷ୍ଣପୁରେ ବିମାନ ପଶିଲା ଭିତରେ ବିଜୁଳି ସଙ୍ଗେ ମେଘ ଜେନେ ଦେଖି ଚକିତ ସର୍ବଜନେ କୃଷ୍ଣ ଭୁବନେ ଯେତେ ନାରୀ ରୁକ୍ମିଣୀ ଦେବୀ ଆଦି କରି ଅପୂର୍ବ କୃଷ୍ଣର ନନ୍ଦନ ଚାହାନ୍ତେ ନିଶ୍ଚଳ ନୟନ। ସବୁ ନରନାରୀ ମାନେ ଦେଖିକିରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, କୃଷ୍ଣଙ୍କ ଭଳିଆ ଦିଶୁଛନ୍ତି, କନ୍ଦର୍ପ ବହୁତ ସୁନ୍ଦର। ହଁ ନୀଳଜୀ ମୋତ ପ୍ରାୟ ଦେହି ପିତ ବସନ ବିରାଜଇ ପଦ୍ମ ଲୋଚନ ଦୀର୍ଘ ବାହୁ ବୋଲନ୍ତି ଅଇଲା ଏକାହୁ। ସବୁ ତ କେହି ଜାଣିନାହାନ୍ତି ନା, ଇଏ ଅନ୍ତୁଳି ଶାଳରୁ ନେଇଯାଇଛନ୍ତି, ନେଇକିରି ପକେଇ ଦେଇଥିଲା ପାଣିରେ, ଇଏ ବଞ୍ଚିକିରି ପୁଣି ଆସିଲେ କିଏ କାହିଁ ଦେଖିଛନ୍ତି। ସେ କହିଲେ ବୋଲନ୍ତି ଅଇଲା ଏ କାହୁ, ଇଏ କୋଉଠୁ ଆସିଲା, ଇଏ କୋଉଠୁ ଆସିଲା ମାଉସୀ। ହଁ ଅଳପ ହାସ ମୁଖେ ସୋହେ ରୂପେ କାମିନୀ ମନ ମୁହେ। କନ୍ଦର୍ପ କନ୍ଦର୍ପ ସମସ୍ତଙ୍କୁ ମୋହିତ କରନ୍ତି, ସଂସାରରେ ସମସ୍ତଙ୍କୁ, କାହାକୁ ଛାଡ଼ିନାହାନ୍ତି। ହଁ କାହାକୁ ଛାଡ଼ିନାହାନ୍ତି, ତାଙ୍କ ପୁଅ ନା। ନୀଳ କୁନ୍ତଳ ଭୃଙ୍ଗ ତେଜେ ସୁନ୍ଦର ମୁଖ ପଦ୍ମ ସାଜେ କୃଷ୍ଣର ପ୍ରାୟ ତାକୁ ମଣି ସମ୍ଭ୍ରମେ ଉଠିଲେ ତରୁଣୀ। ତରୁଣୀ ମାନେ ଉଠିଗଲେ, ଆଉ କ'ଣ ଆମ କୃଷ୍ଣ ଆସିଲେ କି, ହଁ ତାଙ୍କ ପୁଅ। ହଁ ପୁଣି କ୍ଷଣ କେ ସ୍ତିରେ ଚାହିଁ ଜାଣିଲେ କୃଷ୍ଣ ଏ ନୁହଁ ପୁଣି ମିଳିଲେ ତାର ପାସେ ନିଶ୍ଚୟ ଜାଣିବାର ଆସେ ଆନନ୍ଦେ ତାର ମୁଖ ଚାହିଁ ମଦନେ ମନ ନ ଚଳ। ଯେମିତି ଆସି ପାଖରେ ଦେଖିଲେ କନ୍ଦର୍ପ ସୁନ୍ଦର, ପୁଣି ମୋହିତ କରିଦେଲେ, ଆଉ ମନ ହଉନି ଛାଡ଼ିକି ଯିବାକୁ। କାମିନୀ ରତ୍ନ ତାର କୋଳେ ଦେଖି କାମିନୀ ପାସେ ଗଲେ ରୁକ୍ମିଣୀ ସୁତ କୁଅ ନାହିଁ ବିତର୍କ ମନେ ବିଚାର ପ୍ରସବ କାଳେ ମୋ କୁମର ସୁତିକା ଘରୁ ନେଲା ଚୋର। କହୁଛନ୍ତି ସୁପୁତ୍ର ସୁମରି ଶୋକ ମନେ କ୍ଷୀର ସ୍ରବଇବେ ନିସ୍ତନେ କାହୁ ଅଇଲା ଏ କୁମର ମନୁଷ୍ୟ ରତ୍ନ କଳେ ବର କୃଷ୍ଣର ଚିହ୍ନ ଏହା ଦେହେ ଦିଶଇ ଇନ୍ଦ୍ର ନୀଳ ପ୍ରାୟ। ହଁ ଭାବୁଛନ୍ତି କେଉଁ ଯୁବତୀ ଗର୍ଭେ ଥିଲା ଅପୂର୍ବ କାହୁଁ ଏ ଅଇଲା ଯୁବତୀ ଅଛି ଏହା କୋଳେ ଲଭିଲା ପୂର୍ବ ତପ ଫଳେ। ଭାବୁଛନ୍ତି ଇଏ କାହା ମା ପେଟରେ ଥିଲା ଏଇ ପୁଅଟି, ହଁ ଆଉ ତାର ଯୋଉ କୋଳରେ ବସିଛି ଯୁବତୀଟି ଝିଅଟି, ତାର କେତେ ଭାଗ୍ୟ, କେତେ ତପ, କେତେ ସୁନ୍ଦର ବରଟି ପାଇଛି। ମୋର ବାଳକ ନଷ୍ଟ ଗଲା ସୁତିକା ଘରୁ କେ ହରିଲା। ରୁକ୍ମିଣୀ ଭାବୁଛନ୍ତି ହଁ ମୋର ପୁଅଟିଏ ଥିଲା, ଇଏ ଯୋଉ ଏନ୍ତୁଡ଼ି ଶାଳୁ କିଏ ଚୋରି କରି ନେଇଗଲା। ଜୀବନେ ଥିଲେ ଜହି ତହି ଏହାର ତୁଲ୍ୟ ରୂପ ହୋଇ ଦେହେ ସକଳ ଚିହ୍ନ ବହି କୃଷ୍ଣର ପ୍ରାୟ ଏ ଦିଶଇ। ଇଏ ତ କୃଷ୍ଣଙ୍କ ଭଳିଆ ଦିଶୁଛି ଏ ପୁଅଟି। ହଁ ମାଉସୀ କୃଷ୍ଣ ତ ସବୁ ଜାଣିଛନ୍ତି, କିନ୍ତୁ ସବୁ ଲୀଳା ଖେଳା କରୁଛନ୍ତି, ବୁଝିଲ। ପ୍ରଭୁ ଆସିଛନ୍ତି ଲୀଳା କରିବେ, କହିଦେଲେ ତ କାମ ସରିଗଲା। ହଁ ନା ନାଇଁ, କଂସକୁ ତ ସେଇଠି ଥାଇକିରି ଏମିତି ମାୟା କରିଦେଇଥାନ୍ତେ, କଂସ ମରିଯାଇଥାନ୍ତା, କିନ୍ତୁ ଗଲେ ତାଙ୍କର ବାଟରେ ସବୁ ଅସୁର ମାନଙ୍କୁ ମାରିବାର ଅଛି, ସେଥିପାଇଁ ଗଲେ। ହଁ କୃଷ୍ଣ କଂସ ପାଖକୁ ଗଲେ ନା। ହଁ ଆଉ
देहे सकल चिन्ह बही कृष्णर प्राय दिशई आकृति अवयव माने सुंदर हास विलोकने से पुत्र अबाओ होइबे जहा धईली मुहि गर्भे कौच से पुत्रटी यही कि जहाँ को गर्भरे दस मास धरती मोचिते स्नेह एहा चाही बाम नयन मो स्फुरई कहले पुओ टी देखिकी मो बा कि कहीं डेउछ रुक्मिणी भाबुचन माँ कहले मोरी पुओ बोधे किए चोरी कर नहीं जाइला यही बोधे बंचीची मो पुओ पुर कि कंपे बाम भुज एहार देहे कृष्ण तेज माँ आट्राक्शन हो जाऊ पुओ हाँ ये भी तेज भी कृष्ण भलिया मो बाम आखि डेउची तमें शुभ यही पुओटी मोर भाबुचंद रुक्मिणी हाँ हाँ चिन्हब चिन्हब रुक्मिणी ए मंत विचारी विजय कले नर हरि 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 बोले रुक्मिणी मौसी भाबुचंद यही कथा एतिक बेले प्रभु आसी पहुंचिले देवकी वसुदेव संगे कृष्ण मिलिले सुत आगे गोविंद ताहा सर्व जानी बालक देखी हेले तुनी हरि हरि बोला मौसी आपण जहा कहते से कथा शुण प्रभु आसिले देवकी वसुदेव बापा माँ को सांगरे नहीं आसचंदी पुओटी देखिले देखिकी गोविंद ताहा सर्व जानी बालक देखी हेले तुनी प्रभु सब जानी चुप एमते शुण नर नाथ ब्रह्मानंद न उपगत हरिहरि बोल नारद आसी पहुंचीगले असल मेन पार्टियर आसी पहुंच देखिन संशय विषाद सकल कहिले नारद सब कथा नारद ये कहिले शुणी नारद मुखु बाणी गोविंद पूरे जेते प्राणी तरुण बाल वृद्ध संगे उत्सव कले ना नारंगे प्रभु किसी कहले नारद सब कहले एमती चोरी करी नहीं शब्द पकईद सब कथा नारद कहीगले समस्ते शुणी खुशी हो गले तरुण बाल वृद्ध संगे उत्सव कले नाना रंगे देख रुक्मिणी पुण्य राशि जमर घर पुत्र आसी आमर घर पुआना मछ खाई गिली महिला द्वार का भुवन बाल तरुण वृद्ध जन समस्त मोहित कर दे कंदर्प बालक वृद्ध समस्त कोले कामिनी सुकुमारी रूपे भुवने नाही सरी देवकी देवी वसुदेव थिले जे श्री राम माधव जदु नगरे नारी जेते मिलिले दुर्बांकु रहस्ते सब दुब नहीं सब शुभ नहीं आसिले अक्षत दे पुत्र सिरे मंगल कले उच्च स्वरे दुब चाउल सब पक पु बो एक आई बंदे रति कंदर्प स्त्री हाँ देवकी वसुदेव देखुचंती नाती नातुणी बो नंद जशोदा आसी ना गोपरे गोपरे रुक्मिणी पुत्र धरी कोले चुंबन देले सुख भोले रुक्मिणी पुओ बो को धरिकी पुओ को धरी चुंबन देले संगे सकल परिवारी आनंदे कोले बधु धरी जदु नगरे जेते जन शुणी सानंद कले मन देख पुओटी चोरी हो जाए बड़ हई बोटी की धरिकी आई किए खुशी न हो हाँ जम घर पुओटी खेई रुक्मिणी देवी भाग्य देख मरणु अला बालक सुक कहती शुण रूप माता देखीण पुत्र रूप कृष्णर प्राय मणि ताहा
স্নেহেণ বলিলা উৎসাহ স্বভাবে কাম কৃষ্ণ প্রায়ে সর্বলক্ষণ অচি দেহে অন্য ভুবন নারী যেতে তাহাকু দেখি হৃদগতে কামে হইলে উন্নমতা চিত্র নুহে হু কথা বলাই বিপ্র জগন্নাথ রুক্মিণী তনয় প্রাপত সুজনে শুন শ্রুতি পথে মায়ার তরি বজে মন্দে আনন্দে বোলা হরি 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 করিবে ভবু পারি গোবিন্দ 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 পদুগালুচি মকরন্দ হরি হরি বোলা সুজনে শুন শ্রুতিপথে সুজন সমস্তে ভক্ত বৃন্দ ভগবত প্রেমী ভক্ত বৃন্দ শুন শুনিলে কোণ হব মায়ারু তরিব শুনিলে আমি কইবা আঙ্কর কথা শুনবা কাহিকি মায়ারু তরিব সংসারর যে মায়া সব লাগি যাচ্ছি সেতুরু তরিবার উপায় হচ্ছে ইতি শ্রীমদ ভাগবতে মহাপুরাণে পারমহংসং সংহিতায়াং দশম স্কন্দে সম্বরাসুরবধ প্রদ্যুম্ন দ্বারকা প্রবেশ নাম ঊনষষ্ঠী তমোধ্যায়ঃ ভীমস্যাপি রণেভঙ্গো মুনেরপি মতি ভ্রমঃ যদি শুদ্ধং অশুদ্ধং বা মম দোষ ন বিদ্যতে ত্বদীয়ং বস্তু গোবিন্দ তুভ্যমেব সমর্পয়ে তেন তিদগ্রে কমলে রতিং মে যচ্ছ শাশ্বতম ওং পূর্ণমিদঃ পূর্ণমিদং পূর্ণাত পূর্ণমুদচ্যতে পুণ্যস্য পূর্ণমাদায় পূর্ণমেবাবশিষ্যতে হরি ওং শান্তিঃ শান্তিঃ শান্তিঃ।